ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ରାଜ୍ୟ ଛାଡ଼ିଲେ ଶୁଭ୍ରାଂଶୁ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ କ୍ରିକେଟ ତାରକା ଶୁଭ୍ରାଂଶୁ ସେନାପତି ଓଡ଼ିଶା ଛାଡ଼ି ବାହାର ରାଜ୍ୟରୁ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସିଜନରେ ସେ ସମ୍ଭବତଃ ମଧ୍ୟପ୍ରଦେଶ କିମ୍ବା ବିଦର୍ଭ ପକ୍ଷରୁ ଖେଳିପାରନ୍ତି। ଆନୁଷ୍ଠାନିକ ଭାବେ ସେ କିଛି ଘୋଷଣା କରିନଥିଲେ ମଧ୍ୟ ସମ୍ଭବତଃ ବାହାର ରାଜ୍ୟରୁ ଖେଳିଲେ ତାଙ୍କ କ୍ରିକେଟ କ୍ୟାରିୟର ଆଗକୁ ବଢ଼ିପାରିବ ବୋଲି ସେ ଅନୁମାନ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ରବିବାର ଶେଷ ହୋଇଥିବା ଓଡ଼ିଶା କ୍ରିକେଟ ଲିଗ୍ରେ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିରେ ଶୁଭ୍ରାଂଶୁଙ୍କ ନାଁ ନଥିଲା। ଏହା ଅନେକଙ୍କୁ ବିସ୍ମିତ କରିଥିଲା। ମାତ୍ର ଆହତ ସମସ୍ୟା ଯୋଗୁଁ ଏପରି ହୋଇଥିବା ସେ କହିଛନ୍ତି। ଶୁଭ୍ରାଂଶୁ 2016-17 ସିଜନରେ ଓଡ଼ିଶା ପକ୍ଷରୁ ରଣଜୀ ଟ୍ରଫିରେ ଡେବ୍ୟୁ କରିଥିଲେ। ସେହି ବର୍ଷ ସେ ଆନ୍ତଃରାଜ୍ୟ ଟି-20 ଟୁର୍ଣ୍ଣାମେଣ୍ଟରେ ଟି-20 ଏବଂ ବିଜୟ ହଜାରେ ଟ୍ରଫିରେ ଲିଷ୍ଟ ଏ ପଦାର୍ପଣ କରିଥିଲେ। 2017-18 ସିଜନରେ ସେ ଛଅଟି ମ୍ୟାଚ୍ରୁ 427 ଓ 2018-19 ସିଜନରେ 617 ରନ୍ କରି ଓଡ଼ିଶା ପକ୍ଷରୁ ଅଗ୍ରଣୀ ସ୍କୋରର ହୋଇଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ପାଇଁ ସେ 2022ରେ ହୋଇଥିବା ଖେଳାଳି ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଥିଲା ଏବଂ 2023 ସିଜନ ପାଇଁ ରିଟେନ୍ ରଖିଥିଲା।